ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେଇ ଯାଆନ୍ତୁ। ଆଉ ମୋ ହୃଦୟରୁ ଏ ଗୋଟିଏ ଛୋଟିଆ ଗପଟିଏ ନିଶ୍ଚୟ ଶୁଣନ୍ତୁ, ଭଲ ଲାଗିବ ନିଶ୍ଚୟ। ମିରିଖଟି ଗାଁରେ ଜଣେ ଲୋକ ଥିଲା। ସେ ଲୋକ ତାର ସ୍ତ୍ରୀ ଓ ଝିଅଟିଏ ମଧ୍ୟ ଥିଲା। ସେ ଓ ତା ସ୍ତ୍ରୀ ସବୁବେଳେ ପୁଅଟିଏ ନାହିଁ ବୋଲି ମନ ଦୁଃଖ ଓ ପରେ ମନ ଜାଣି ତାର ଦୁଇ ପୁଅ ମଧ୍ୟ ହେଲା। ପୁଅମାନେ ବଡ଼ ହେଲେ। ଝିଅ ସେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥାଏ ଓ ପୁଅମାନଙ୍କର ନାମ ଲେଖା ହେଲା। ଧୀରେ ଧୀରେ ପୁଅମାନଙ୍କର ମଧ୍ୟ ଶ୍ରେଣୀ ବଢ଼ିଲା। ତାର ବାପା ଓ ମା ଝିଅର ପାଠପଢ଼ା ପ୍ରତି ଦାୟିତ୍ୱ ନେଲେ ନାହିଁ। ହେଲେ କ'ଣ ହେବ, ଯାହାର ଯେଉଁ ପ୍ରତିଭା ସେ ଫୁଟି ବାହାରିବ। ଧୀରେ ଧୀରେ ପୁଅମାନେ ଦଶମ ଶ୍ରେଣୀରେ ପଢ଼ିଲେ ଓ 5 ବର୍ଷ ପରେ ଦୁହେଁ କଲେଜ ପଢ଼ା ମଧ୍ୟ ସାରିଲେ। ସେମାନେ ଭଲ ସରକାରୀ ଚାକିରି ମଧ୍ୟ କଲେ ଓ ପରେ ତାଙ୍କ ଚାଳଘର ଛାଡ଼ି ସହରର ବଙ୍ଗଳାକୁ ଚାଲିଗଲେ। କିନ୍ତୁ ସେ ଯେଉଁ ବଙ୍ଗଳାରେ ରହୁଥିଲେ, ସେଠି ପିତାମାତାଙ୍କ ପାଇଁ ସ୍ଥାନ ନଥିଲା ଓ ବାପା ମାଆଙ୍କୁ ବହୁତ କଷ୍ଟ ଦେଉଥିଲେ। ଦୁଇ ପୁଅଙ୍କର ବିବାହ ମଧ୍ୟ ହୋଇଗଲା ଏବଂ ବୋହୂମାନଙ୍କ କଥା ତ ତମେ ଜାଣିଥିବ। ନୂଆ ବୋହୂ ଆସିଲେ ନୂଆ ନୂଆ ଠିକ୍ ସବୁ ଚାଲିଲା ଏବଂ 7-8 ଦିନ ପରେ ସବୁ ବାଉଳା। ବୋହୂମାନଙ୍କ କଥା ପୁଅମାନଙ୍କ ଠାରୁ ଦୁଇ ଗୁଣ ବଢ଼ିଗଲା। ଏହା ସବୁ ଝିଅ ଦେଖୁଥାଏ, କିନ୍ତୁ ସେ କିଛି କରିପାରୁନଥାଏ। ଏହା ସେ ସହିପାରିଲା ନାହିଁ। ସେ ବାପା ମାଆଙ୍କୁ ଧରି ଚାଲିଗଲା ତାର ସେଇ ଛୋଟ ଗାଁକୁ ଓ ସେ ତା ଯୋଗ୍ୟତା ଅନୁସାରେ 10-12 ଜଣ ପିଲାଙ୍କୁ ଟ୍ୟୁସନ୍ କରି ତା ବାପା ମାଆଙ୍କୁ ନେଇ ସେ ତା ପୁରୁଣା ଚାଳ ଛପର ଘରେ ସେ ଖୁସିରେ ରଖିଲା। ତାଙ୍କରି ସେଇ ଚାଳ ଘର ହିଁ ସ୍ନେହ ଶ୍ରଦ୍ଧାର ଛାତ ଘର ପାଲଟିଗଲା।